ନମସ୍କାର ନମସ୍କାର ମ୍ୟାଡମ ଆଉ ଚାଷବାସ ସବୁ କେମିତି ଚାଲିଛି ହଁ ଦିଦି ସବୁ ଠିକ୍ ଠାକ୍ ଚାଲିଛି ଆଉ ଧାନ ବୁଣାବୁଣି ସବୁ କରିସାରିଲଣି ହଁ ଦିଦି ଧାନ ବୁଣାବୁଣି ତ ସରିଗଲାଣି କିନ୍ତୁ କିଛି ଗୁଡ଼ା ଜମି ଅଛି ଯେଉଁଥିରେ କି ଆମେ ମୁଗ କିମ୍ବା ବିରି ଚାଷ କରିବୁ ବୋଲି ଚିନ୍ତା କରିଛୁ ତ କେମିତି ଚାଷ କରିବୁ ଜମି ପ୍ରସ୍ତୁତି କେମିତି କରିବୁ ଏବଂ ବିହନ କେମିତି ବୁଣିବୁ ସେ ବାବଦରେ ଟିକେ ବୁଝେଇ ଦିଅନ୍ତୁ ହଁ ମୁଁ ତ ଟିକେ ଅଲଗା କାମରେ ଆସିଥିଲି ଆଉ ଅନ୍ୟ ଗାଁରେ ବି ମୋର ଆଜି ବହୁତ କାମ ଅଛି ଆଉ ଏଇ ମୁଗ ବିରି ବିଷୟରେ ସେ ଉପର ସାହିର ଚନ୍ଦ୍ର ଭାଇ ସେ ତ ବହୁତ ଥର ଆମ କୃଷି ବିଭାଗରୁ ତାଲିମ ନେଇ ଏ ବିଷୟରେ ଭଲ ଭାବରେ ଜାଣିଛନ୍ତି ଆଉ ତୁମେ ଯଦି ତାଙ୍କ ପାଖକୁ ଯାଆନ୍ତ ସେ ତୁମକୁ ଭଲ ଭାବରେ ଏ ବିଷୟରେ ବୁଝେଇ ପାରନ୍ତେ ଏ ବର୍ଷ ବି ସେ ମୁଗ ବିରି ବୁଣିବେ ତେଣୁ ଆଉ ଜମି ପ୍ରସ୍ତୁତି ବି ସେ କରିଦେଲେଣି ଆଉ ତୁମେ ଯଦି ତାଙ୍କ ପାଖକୁ ଯାଆନ୍ତ ସେ ଭଲ ଭାବରେ ତୁମକୁ ବୁଝେଇଦେବେ ମୁଁ ବି ତାଙ୍କୁ କହିଦେଉଛି ସେ ତୁମକୁ ସେ ବିଷୟରେ କେମିତି ଚାଷ କରିବ କ'ଣ କରିବ ସେ ଭଲ ଭାବରେ ବୁଝେଇଦେବେ ହଁ ତାହେଲେ ଦିଦି ଆମେ ସେଇ ଚନ୍ଦ୍ର ଭାଇ ପାଖକୁ ଯିବୁ ତାଙ୍କଠାରୁ ଆମେ ସବୁ ବୁଝିନେବୁ ହଉ ତାହେଲେ ମୁଁ ଏବେ ଆସୁଛି ହଁ ଦିଦି ରହିଲୁ ତାହେଲେ ନମସ୍କାର ଆମେ ଭାବିଛୁ ମୁଗ ବିରି ଚାଷ କରିବୁ ଦିଦି କହିଥିଲେ ଯେ ତୁମେ ଭଲ ମୁଗ ବିରି ଚାଷ କର ତ ଆଉ ତୁମେ ଟ୍ରେନିଂ ନେଇକି ଆସିଛ ବୋଲି କହିଲେ ତେଣୁ ଆମେ ତୁମକୁ ବୁଝିବା ପାଇଁ ଆସିଛୁ ଓ କେମିତି କ'ଣ ଚାଷ କରାଯିବ ଭଲ କଥାଟା କହିଲ ଭାଇ କାଲିକି ଆସ କାଲି ସକାଳେ ମୁଁ ତ ଜମି ପ୍ରସ୍ତୁତ କରିସାରିଛି ସେଇ ପାଖକୁ ଯିବା ଆଉ ସେଠି ଦେଖିଲେ ସବୁ ଜାଣିପାରିବ ହଉ ତାହେଲେ ଭାଇ କାଲି ସେ ଜମିରେ ତୁମ ସହିତ ଦେଖା ହବ ହଉ ହଉ ଠିକ ଅଛି ଭାଇ ଆସ କାଲି ଆସ ଦେଖା ହେଇଯିବ ଆସ ଚନ୍ଦ୍ର ଭାଇ କାମ ଚାଲିଛି ଏଇ ପୁରା ଭାଇ ଜମି ପ୍ରସ୍ତୁତ କରୁଛି କାଲି ଯେଉଁ ମୁଁ କହିନଥିଲି ବିରି ବୁଣିବା କଥା ତୁମେ ଯେଉଁ ପଚାରିବା ପାଇଁ ଆସିଥିଲ ମୁଁ ସେଇଟା ଜମି ପ୍ରସ୍ତୁତ କରୁଛି ବିରି ବୁଣୁଛି ଠିକ୍ ସମୟରେ ଭାଇ ପହଞ୍ଚିଗଲ ଏବେ ଦେଖ କେମିତି ମୁଁ ଜମି ପ୍ରସ୍ତୁତ କରୁଛି ଏଇଭଳି ଚାଷ କଲେ ଆମେ ମାନେ ଡାଲି ଜାତୀୟ ଫସଲ ଅଧିକ ଅମଳ ପାଇପାରିବା ଆଚ୍ଛା ଭାଇ ତୁମେ ତ ଏଇ ମାଟିରେ ଚାଷ କରୁଛ ମୁଗ ବିରି ପାଇଁ ଆଉ କେଉଁ କେଉଁ ମାଟି ହେଲେ ଭଲ ଚାଷ ହେଇପାରିବ ସବୁ ମାଟିରେ ହେଇପାରିବ କିନ୍ତୁ ତାଠୁ ଭଲ ହେଲେ ନିଗିଡ଼ା ଦୂରସା ମାଟିଟା ଭଲ ଆଉ ଆଚ୍ଛା ଭାଇ ଏ ସବୁ ମାଟିରେ ତ ହେଇପାରୁଛି କିନ୍ତୁ ପାଣି ଅସୁବିଧା ହେଲେ କେମିତି କ'ଣ କରାଯାଇପାରିବ ଅନ୍ୟ ଡାଲି ଜାତୀୟ ଫସଲ ଅପେକ୍ଷା ମୁଗ ବିରି ଫସଲରେ ମରୁଡ଼ି ସହନଶୀଳ କ୍ଷମତା ଅଧିକ ଅଛି ଏଥିରେ 240 ମିଲିଲିଟର ପାଣି ଯଥେଷ୍ଟ ଆଚ୍ଛା ଚନ୍ଦ୍ର ଭାଇ ମୁଗ ବିରି ଚାଷ ସାଧାରଣତଃ କେଉଁ କେଉଁ ସମୟରେ ହେଇଥାଏ ମୁଗ ବିରି ସାଧାରଣତଃ 3 ଋତୁରେ ହୋଇଥାଏ ଖରିଫ ଋତୁରେ ଆଉ ରବି ଏବଂ ଶରତ ଋତୁରେ ହୋଇଥାଏ ଖରିଫ ଋତୁରେ ଚାଷ କରିବା ପାଇଁ ହେଲେ ବର୍ଷା ଆସିବା ମାତ୍ରେ ଜମିକୁ ତସି ବିହନ ବୁଣିଦେବାକୁ ପଡ଼ିବ ବର୍ଷା ଦିନିଆ ମୁଗ ଅନ୍ତତଃ 70-75 ଦିନ ଭିତରେ ହୋଇଥାଏ ଆଚ୍ଛା ବର୍ଷାଦିନ କଥା ତ କହିଲ ଶୀତକାଳୀନ ଆଉ ଶରତକାଳୀନ ଯେଉଁ ବିରି ଚାଷ ସେଇଟା କେଉଁ ସମୟରେ କରାଯାଏ ଆଉ କେତେ ଦିନରେ ଅମଳ ହୁଏ ଶୀତକାଳୀନ ଯେଉଁ ମୁଗ ଚାଷ କରାଯାଏ ସେଇଟା ଢିପ ଜମି କାଟି ସାରିଲା ପରେ ଅର୍ଥାତ୍ ସେପ୍ଟେମ୍ବର ମାସରେ ବିନା ଜଳସେଚନରେ ବୁଣାଯାଏ ଏହା 70-80 ଦିନ ଭିତରେ ଅମଳ ହୋଇଥାଏ ରବି ଫସଲରେ ଯେଉଁ ମୁଗ ଚାଷ ହୁଏ ଅନ୍ତତଃ ସିଏ 90-ଡିସେମ୍ବର ମାସରେ ବୁଣାଯାଏ ଏବଂ ସେଇଟା 90 ଦିନ ଭିତରେ ଅମଳ ହୋଇଯାଏ ଆପଣମାନଙ୍କ ପାଇଁ ପ୍ରଶ୍ନ ମୁଗ ବିରି ଚାଷ ପାଇଁ କେଉଁ ସମୟରେ ବିହନ ବୁଣିବା ଆବଶ୍ୟକ ଖରିଫ ଚାଷ ପାଇଁ ମୁଖ୍ୟତଃ ବର୍ଷା ଆରମ୍ଭ ହେବା ସଙ୍ଗେ ସଙ୍ଗେ ଜମି ଚାଷ କରି ମଞ୍ଜି ବୁଣାଯାଇଥାଏ ଶରତକାଳୀନ
ମୁଗ ବିରି ଢିପ ଜମିରେ ଛୋଟ ଧାନ କାଟିବା ପରେ ଅର୍ଥାତ୍ ସେପ୍ଟେମ୍ବର ମାସରେ ବିନା ଜଳସେଚନରେ ବୁଣାଯାଏ। ଶୀତକାଳୀନ ମୁଗ ବିରି ନଭେମ୍ବର ଡିସେମ୍ବର ମାସରେ ବୁଣାଯାଏ। ମୁଗ ବିରି ଚାଷ କଲେ ଏକରକୁ କେତେ ବିହନ ଦରକାର? ବର୍ଷା ଦିନରେ ମୁଗ ଚାଷ କରିବା ପାଇଁ ହେଲେ ଏକରକୁ 8 କେଜି ଏବଂ ଅନ୍ୟ ଋତୁରେ ଯେଉଁଟା କରିବା ସେଇଟା ହେଉଛି ଏକରକୁ 10 କେଜି ବିହନ ଦରକାର ହୋଇଥାଏ। ଯଦି ଧାନ କାଟିବା ପୂର୍ବରୁ ଯଦି ଆମେ ବିହନ ଛତା ବୁଣା କରିବା ବା ପାଇରା ଚାଷ କରିବା ପାଇଁ ଚାହିଁବା ତାହେଲେ ଏକରକୁ 12 କେଜି ବିହନ ଆବଶ୍ୟକ ହୁଏ। ଆପଣମାନଙ୍କ ପାଇଁ ପ୍ରଶ୍ନ, ମୁଗ ବିରି ଚାଷ ପାଇଁ ଏକର ପ୍ରତି କେତେ ବିହନ ଆବଶ୍ୟକ ହୋଇଥାଏ? ଉତ୍ତର, ବର୍ଷା ଦିନ ଏକର ପ୍ରତି 8-10 କେଜି ଏବଂ ଅନ୍ୟ ଋତୁରେ 10-12 କେଜି ବିହନ ଆବଶ୍ୟକ ହୋଇଥାଏ। ଧାନ କାଟିବା ପୂର୍ବରୁ ଛଟା ବୁଣା ହିସାବରେ ପାଇରା ଫସଲ ପାଇଁ 12-14 କେଜି ଏକର ପ୍ରତି ଆବଶ୍ୟକ ହୋଇଥାଏ। ଆଚ୍ଛା ଭାଇ, ମୁଗ ବିରି ଚାଷ କରିବା ପାଇଁ ଜମି କିପରି ପ୍ରସ୍ତୁତ କରିବା ସେଟା ତ କାହିଁ କହିଲା ନାହିଁ? ଆରେ ଭାଇ, ତୁମେ ଭଲ କଥାଟେ ପଚାରିଲ। ଜମିକୁ ପ୍ରଥମେ 2-3 ଥର ଗୁଣ୍ଡ ଚାଷ କରି ମଇ ଦେଇ ସମତଳ କରିଦେବାକୁ ପଡ଼ିବ। ମୁଗ ଚାଷ କରିବା ପାଇଁ ହାଲୁକା ଗୁଣ୍ଡ ଏବଂ ଫସଫସିଆ ମାଟି ହୋଇଥିବା ଆବଶ୍ୟକ। ଯଦି ଭଲ ଭାବରେ ମାଟି ଗୁଣ୍ଡ ହୋଇନଥାଏ ତାହେଲେ ମୁଗ ବିରିର ବୀଜପତ୍ର ମାଟି ଉପରକୁ ଉଠିବା ପାଇଁ ଟିକିଏ କଷ୍ଟ ହୋଇଥାଏ। ଜମି ପ୍ରସ୍ତୁତ ହେବାର ମାସେ ଆଗରୁ ଏକରକୁ 1.5 ଟନ୍ ଗୋବର ଖତ ଭଲ ଭାବରେ ମାଟିରେ ମିଶା ଦିଆଯାଏ। ଆଚ୍ଛା ଚନ୍ଦ୍ର ଭାଇ, ମୁଗ ବିରି ବୁଣିବା କେମିତି, ସେ ତା ପ୍ରସେସଟା ଟିକିଏ କେମିତି ବତେଇ ଦିଅନ୍ତ ନା ଭଲ ହୁଅନ୍ତା? ଶରତ ଓ ଶୀତ ଋତୁରେ ବିହନକୁ ଧାଡ଼ିକି ଧାଡ଼ି 25 ସେଣ୍ଟିମିଟର ଓ ମଞ୍ଜି 10 ସେଣ୍ଟି ବ୍ୟବଧାନରେ ବୁଣା ଯାଇଥାଏ। ସେହିପରି ବର୍ଷା ଋତୁରେ ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର ଓ ମଞ୍ଜିକୁ ମଞ୍ଜି 10 ସେଣ୍ଟିମିଟର ବ୍ୟବଧାନରେ ବୁଣା ଯାଇଥାଏ। ଆପଣମାନଙ୍କ ପାଇଁ ପ୍ରଶ୍ନ, ମୁଗ ବିରି ଚାଷ ପାଇଁ କେତେ ବ୍ୟବଧାନରେ ବିହନ ବୁଣିବା ଦରକାର? ଉତ୍ତର, ଶରତ ଓ ଶୀତ ଋତୁରେ ବିହନକୁ ଧାଡ଼ିକି ଧାଡ଼ି 25 ସେଣ୍ଟିମିଟର ଓ ମଞ୍ଜିକି ମଞ୍ଜି 10 ସେଣ୍ଟିମିଟର ବ୍ୟବଧାନରେ ବୁଣାଯାଏ। ବର୍ଷା ଋତୁରେ ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର ଓ ମଞ୍ଜିକି ମଞ୍ଜି 10 ସେଣ୍ଟିମିଟର ବ୍ୟବଧାନରେ ବୁଣା ଯାଇଥାଏ। ବିହନକୁ ବୁଣିବା ପୂର୍ବରୁ ପ୍ରଥମେ ବିଶୋଧନ କରିବା ଉଚିତ। ପ୍ରଥମେ ବିହନ ବୁଣିବା ପୂର୍ବରୁ ମଞ୍ଜିକୁ ବିଶୋଧନ କରିବା ଏବଂ ଜୀବାଣୁ କଲଚର ଦ୍ୱାରା ତାକୁ ଉପଚାର କରିବା ଦରକାର। ଆଚ୍ଛା ଚନ୍ଦ୍ର ଭାଇ, ବିହନ ବିଶୋଧନ କେମିତି କରିବା? ବିହନ ବିଶୋଧନ ଆଉ ଉପଚାର କେମିତି କରାଯିବ ଆସ, ମୁଁ ତୁମକୁ ବର୍ତ୍ତମାନ ଦେଖାଇ ଦେଉଛି। ଏଇଟା ଦେଖ, ଏଇଟା ହେଉଛି ବିଶୋଧନ ଔଷଧ କାର୍ବେନ ଡାଇଜିନ୍। ଏହାକୁ ପ୍ରଥମେ ଆମେ 2 କିଲୋ ବିରି ନେଇଛି, ଏଥିରେ ଆମେ 4 ଗ୍ରାମ ଔଷଧ ଦେବା। ଇଏ ହେଲା 4 ଗ୍ରାମ ଔଷଧ। ହଁ, ତାପରେ ଆମେ ବିରି ବିହନରେ ଦେବା। ଏହାକୁ ଏଇ ଡ୍ରମ୍ ଭିତରେ ଡ୍ରମ୍କୁ ଭଲ ଭାବରେ ବୁଲେଇ ଦେଲେ ବିହନ ବିଶୋଧନ ହୋଇଯିବ। ଏପଟେ ଥରେ ବୁଲ, ଏଇଟା ଦେଖ ଭାଇମାନେ, ଏଇଟା ଜୀବାଣୁ କଲଚର। ଏହାକୁ ଆମେ ପ୍ରଥମେ 2 କେଜି ବିହନ ନେଇଛେ, ଏଥିରେ 1 କିଲୋ ବିହନ ପାଇଁ 20 ଗ୍ରାମ ଆବଶ୍ୟକ। ତେଣୁ 2 କେଜି ନେଇଛେ ମାନେ ଆମେ ଏଠି 40 ଗ୍ରାମ ନେବା। ଏଇ ଡିଆସିଲି ଖୋଳରେ ଆମେ 8 ଥର ନେବା। 8 ଥର ନେଲେ ଆମେ 40 ଗ୍ରାମ ହେବ। ଏଥିରେ ଆମେ ଗୋଟେ ଦ୍ରବଣ ତିଆରି କରିବା। ଏଇ ଆମର ମଣ୍ଡ ପ୍ରସ୍ତୁତ ହେଇଗଲା। ଆମେ ଯେଉଁ ବିହନ ବିଶୋଧନ କରି 7 ଦିନ ଯେଉଁ ରଖା ହେଇଥିଲା ତାକୁ ୟା ଦେହରେ ପକେଇ ଗୋଳାଇବା। ଏହାକୁ ଆମେ ନେଇ ଛାଇରେ ଶୁଖେଇ ଦେବା ଏବଂ କିଛି ସମୟ ଶୁଖିଗଲା ପରେ ତାକୁ ଭଲ ଭାବରେ ଯତ୍ନ କରି ରଖି 24 ଘଣ୍ଟା ଭିତରେ ଏହାକୁ ବୁଣିବା। ଆଚ୍ଛା ଚନ୍ଦ୍ର ଭାଇ, ସବୁ ଜିନିଷ ତ ଆମକୁ ବିହନ ବିଶୋଧନ କେମିତି କରାଯାଏ, ଚାଷ କେମିତି କରାଯାଏ ସବୁ ବୁଝେଇଦେଲ, କିନ୍ତୁ ଆମ ଅଞ୍ଚଳରେ କେଉଁ କେଉଁ କିସମର ଚାଷ ହୋଇପାରିବ ମାନେ ବିରି ମୁଗ, ସେ ବାବଦରେ ତ କିଛି କହିଲନି।
ମୁଗ ଚାଷ ପାଇଁ ମୁଖ୍ୟତଃ IPM 2/3, IPM 2/14 ଏବଂ ମିନ ଏଇ ମୁଗ କଲେ ଅଧିକ ଅମଳ ଦେଇଥାଏ। ବିରି ଚାଷ ପାଇଁ ମୁଖ୍ୟତଃ IPU 2/43 ଏବଂ PU 31 ଆଜାଦ ଉର୍ଦ୍ଦୁ 3 ଏହି ବିହନ ଗୁଡ଼ାକ ଆମ ଜିଲ୍ଲାରେ ଚାଷ କରାଯାଏ। ଆପଣମାନଙ୍କ ପାଇଁ ପ୍ରଶ୍ନ, ମୁଗ ଓ ବିରିର କେଉଁ କେଉଁ କିସମ ଆମ ଜିଲ୍ଲାରେ ଚାଷ କରାଯାଏ? ଉତ୍ତର, ବିରି ଚାଷ ପାଇଁ IPU 2/43, PU 31, ଆଜାଦ ଓର୍ତ୍ 3। ମୁଗ ଚାଷ ପାଇଁ IPM 2/14, IPM 2/3, ମିନା କିସମ ବ୍ୟବହାର କରାଯାଏ। ହଉ ଭାଇ, ମୁଗ ବିରି ବାବଦରେ ତ ଯାହା କିଛି ଆମକୁ ଶିଖେଇଲ, ଆମେ ବି ଏ ବର୍ଷ ତାହେଲେ ତୁମ ଭଳି ମୁଗ ବିରି ଚାଷ କରିବୁ ଆଉ। କିନ୍ତୁ ଆମେ ଚାଷ କଲେ ଆମ ଜମିକୁ ମଝିରେ ମଝିରେ ଟିକେ ଯାଇକି ନଜର ପକାଇ ଆସୁଥିବେ ଭାଇ, ତାହେଲେ ଆମେ ଆସୁଛୁ। ହଁ।